ଆବିର୍ଭାବ ହୋଇଛନ୍ତି ନାଗଦେବତା। ଏହା କୌଣସି କାଳ୍ପନିକ କାହାଣୀର କଥା ନୁହେଁ। ବଲାଙ୍ଗୀର ଜିଲ୍ଲା ତୁସ୍ରାଠାରେ ଥିବା ଶିବ ମନ୍ଦିରରେ ଦେହୁରୀ ଦେହରେ ନାଗସାପ ଆବିର୍ଭାବ ହୋଇଥିବା ଚର୍ଚ୍ଚା ହେଉଛି। ସ୍ଥାନୀୟ ରାଧାରାଣୀ ପଡ଼ାରେ ସାପଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଏଭଳି କଥା ବିଶ୍ୱାସଯୋଗ୍ୟ ହେଉନଥିଲେ ବି ଏହି ଘଟଣା ଉପରେ ସ୍ଥାନୀୟ ଲୋକଙ୍କ ଆସ୍ଥା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ବଲାଙ୍ଗୀର ଜିଲ୍ଲା ତୁସ୍ରାରୁ ମନୋଜ ଜୈନ, ଲାଇଭ୍ ଓଡ଼ିଶା।